ଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୂଆ ଠିକଣା। ଏଠି ବର୍ତ୍ତମାନ ଦେଖୁଥିବେ ଦୁଇ ମହଲା ବିଶିଷ୍ଟ ଏଇ ଯେଉଁ ବିଲ୍ଡିଂ କି ରହିଛି, ଏହାକୁ ସମ୍ପୂର୍ଣ୍ଣ ମରାମତି କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଏହାର ନୂଆ ରୂପ ଦିଆଯାଉଛି। ଆମେ ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋୟର ପିଏନ୍ଜିର ରାଜପଥ ରାସ୍ତାରୁ ଉଠି ଆସିକି ବର୍ତ୍ତମାନ ଏଇଠାରେ ହିଁ ରହିବେ। ତେଣୁ ଏଇଟାକୁ ବର୍ତ୍ତମାନ କରାଯାଉଛି, ନବୀକରଣ କରାଯାଉଛି। ଯଦି ଦେଖିବା ତାହେଲେ ଅଭିଯୋଗ ପ୍ରକୋଷ୍ଠ ପାଖକୁ ଲାଗିକି ଯେଉଁ ଦୁଇ ମହଲା ପ୍ରକୋଷ୍ଠ ବିଲ୍ଡିଂଟି ରହିଛି, ସେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ବଙ୍ଗଳା ଭାବେ ଏଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିବେ। ଯୁଦ୍ଧକାଳୀନ ଭିତରେ ଏଇ କ୍ୱାର୍ଟର୍ର ନବୀକରଣ କାମ ଚାଲିଛି। ତାହେଲେ ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲା ପରେ ଦେଖିବା ତାହେଲେ ଦୀର୍ଘ 24 ବର୍ଷ ପରେ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ସରକାର ପରେ ମୋହନ ଚରଣ ମାଝୀ ଏଠାରେ ରହିବେ। 1995 ଅନେଶ୍ୱତ ବସିଆ ଯଦି ଦେଖିବା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏଇ ସରକାରୀ ବଙ୍ଗଳାରେ ରହୁଥିଲେ ଏବଂ ତାଙ୍କ ପରେ ଗିରିଧର ଗମାଙ୍ଗ ଏବଂ ହେମାନନ୍ଦ ବିଶ୍ୱାଳ ମଧ୍ୟ ଏହି ବଙ୍ଗଳାରେ ରହୁଥିଲେ। କିନ୍ତୁ 2000 ଯେବେଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ସେବେଠାରୁ ସେ ନବୀନ ନିବାସରେ ରହୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଅଭିଯୋଗ ପ୍ରକୋଷ୍ଠ ଭାବେ କରିଯାଇଥିଲା। ତେବେ ଯଦି ଦେଖିବା ତାହେଲେ ମୋହନ ଚରଣ ମାଝୀ ଏଇଟାକୁ ଆସିବେ, ଯେହେତୁ ସେ ବର୍ତ୍ତମାନ ଲୋୟର ପିଏନ୍ଜିର B1 କ୍ୱାର୍ଟର୍ରେ ରହୁଛନ୍ତି। କିନ୍ତୁ ସେ କ୍ୱାର୍ଟର୍ ଯେହେତୁ ଆନ୍ଦୋଳନ ସ୍ଥଳ ରହିଛି, ସେ ପାଖରେ ବିକ୍ଷୋଭ ସ୍ଥଳ ଲାଗିଛି ସେଠି, ତେଣୁ ସୁରକ୍ଷା ପ୍ରତି ସେତେଟା ସମସ୍ୟା ସୃଷ୍ଟି ହେଉଛି। ତେଣୁ କୌଣସି ଆନ୍ଦୋଳନ ସମୟରେ ଯେମିତିକି ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ କ୍ୱାର୍ଟର୍ରେ ବାହାରକୁ ଯିବା ଆସିବା ସମୟର ସମସ୍ୟା ଉପୁଜାଇ ପାରେ, ତେଣୁ ସୁରକ୍ଷା ଦାୟିତ୍ୱରୁ ମୁଖ୍ୟମନ୍ତ୍ରୀଙ୍କ ଠିକଣା ବର୍ତ୍ତମାନ ଏଠିକି ବଦଳିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ରହିବେ। ତେଣୁ ଏହି କ୍ୱାର୍ଟର୍କୁ ନୂଆ ରୂପ ଦେବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ତାପରେ ଯଦି ଦେଖିବା ତାହେଲେ ଦୁଇ ମହଲା ବିଶିଷ୍ଟ ଏ ବଙ୍ଗଳାର ବିଭିନ୍ନ ଘରର ଚଟାଣରେ ପ୍ରାୟ ପୁରୁଣା ଅମଳର ମୋଗାଇ ଷ୍ଟାଇଲ୍ ମଧ୍ୟ ପଡ଼ିଥିଲା। ତେବେ ଦୁଇଟି କ୍ୱାର୍ଟର୍ର ୱିଣ୍ଡୋ ମଧ୍ୟ AC ଲାଗିଥିଲା, କିନ୍ତୁ ବର୍ତ୍ତମାନ ଏ ପୁରା ବଙ୍ଗଳାକୁ ନୂଆ ରୂପ ଦିଆଯାଉଛି ଏବଂ ଏଠି ପ୍ରାୟ ଯଦି ଦେଖିବା ତାହେଲେ କର୍ମଚାରୀମାନେ ଲାଗିଛନ୍ତି, କାମ ଚାଲିଛି। 8 ଫୁଟ ଉଚ୍ଚତାର ପ୍ରାୟ ପାଚେରୀ ମଧ୍ୟ ନିର୍ମାଣ କରାଯାଉଛି। ଯଦି ଦେଖିବା ତାହେଲେ କ୍ୱାର୍ଟର୍ ଚାରିପାଖରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଠାରେ ରହିବେ ଏବଂ ଯେଉଁଭଳି ଭାବରେ ଆମେ ଦେଖୁଥିବେ ପୁରା ଅଞ୍ଚଳକୁ ନୂଆ ରୂପ ଦିଆଯାଉଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ନୂଆ ଠିକଣାସ୍ଥଳ ହେବ ଏବଂ ଏଇ ଯେଉଁ ରହିଛି ରାଜଭବନରୁ AG ଛକୁ ଯିବା ରାସ୍ତାଟି ରହିଛି, ଏଠାକୁ ପ୍ରାୟତଃ ସୁରକ୍ଷା କଡ଼ାକଡ଼ି କରାଯିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏବଂ ପରିବାରଙ୍କ ବର୍ଗଙ୍କ ସହିତ ଏଠି ବାସ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଶୋଇ, ରିପୋର୍ଟର୍ସ ଟୁଡେ।